କଳାହାଣ୍ଡି ଜିଲ୍ଲାର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଦିବାସୀଙ୍କ ଗୌରବମୟ ଇତିହାସର ମୁଖ ସାକ୍ଷୀ ରେଣ୍ଡୋ ମାଝୀଙ୍କର 164ତମ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଥୁଆମୂଳ ରାମପୁରଠାରେ ଆଦିବାସୀମାନେ ମା ମାଣିକେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜେଇ ହୋଇ ହଜାର ହଜାର ଆଦିବାସୀ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଖଣ୍ଡୁଆଳ ପଡ଼ିଆରେ ଆୟୋଜିତ ଉତ୍ସବରେ ରେଣ୍ଡୋ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଅତିଥି। ଏହି କାର୍ଯ୍ୟକ୍ରମରେ ଆଦିବାସୀ ବିକାଶ ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଣ୍ଡୋ ମାଝୀଙ୍କ ବଳିଦାନକୁ ଲୋକେ କେବଳ ଶହୀଦ ଦିବସରେ ମନେ ପକାଉଛନ୍ତି, କିନ୍ତୁ ସେ ଆମ ପାଇଁ ସବୁଦିନ ଅମର ହୋଇ ରହିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କଳାହାଣ୍ଡିର ମଦନପୁର ରାମପୁର ଅଞ୍ଚଳର ଉର୍ଲାତାନିରେ ଜନ୍ମ ହୋଇଥିବା ରେଣ୍ଡୋ ମାଝୀ ଆଦିବାସୀ ନେତା ଭାବରେ ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଶେଷରେ ସେ ଦେଶ ପାଇଁ ନିଜର ଜୀବନ ଦେଇଥିଲେ। ତାଙ୍କର ଏହି ବଳିଦାନ ସବୁବେଳେ ଲୋକଙ୍କୁ ପ୍ରେରଣା ଯୋଗାଇ ଆସୁଥିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଁ ତ ଯାହା ଭାବୁଛି, ସଚେତନର ଆମର ଅଭାବ ହୋଇଛି ଏବଂ ନିଶ୍ଚିତ ଭାବେ ମୁଁ ଏଇ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ଶହୀଦ ରେଣ୍ଡୋ ମାଝୀଙ୍କର ଦିବସରେ ସମସ୍ତଙ୍କୁ ଡାକି ଏକତ୍ରିତ ହୋଇ ଏଇ ପ୍ରଚାର ପ୍ରସାର କରୁଛନ୍ତି, ଯେମିତି ସଚେତନର ବାର୍ତ୍ତା ଦେଉଛନ୍ତି।